ସୁନ୍ଦର ସେବକ ମନ୍ଦିରର କାଳ ଗଣନା କରିବା ପାଇଁ ଜ୍ୟୋତିଷ ସେବକ ପ୍ରଭୁଙ୍କର ମହୌଷଧି ପ୍ରସ୍ତୁତ କରିବା ପାଇଁ ବୈଦ୍ୟ ସେବକ ବୋଲି ଆମେ କହୁ। ଯେତେବେଳେ ବ୍ୟଞ୍ଜନ ପାଇଁ ପରିବା ଯୋଗାଯାଏ ସବୁତ ସେବକ ବୋଲି ସବୁତ ନିଯୋଗ ବୋଲି ଆମେ କହୁ। ସବୁତ ନିଯୋଗ ସେବକ କୁମାର ଭାବରେ ବିନ୍ଧାଣୀ ସେବକ ତୀର୍ଥ ମାଠିଆ କହୁ କାହାକୁ ନା ତୀର୍ଥ ମାଠିଆ ସେବକ ଭାବରେ ମନ୍ଦିରରେ କେହି ଯେତେବେଳେ ଇହଧାମ ତ୍ୟାଗ କରନ୍ତି ମନ୍ଦିର ଶୋଧ କରିବା ପାଇଁ ତୀର୍ଥ ମାଠିଆ ବୋଲି ତାଙ୍କୁ କହୁ। ଲଢେଇ ସେବକ ଭାବରେ ଓଝା ମହାରଣା ଚନ୍ଦନ ଯାତ୍ରାରେ ନୌକା ଚାଳନାରେ ଚାପା ପଲେଇ ସେବକ ଭାବରେ ଆମେ କହୁ। ଘୋଡ଼ା ଓ ହାତୀଙ୍କ ରକ୍ଷକ ଭାବରେ ଅଶ୍ଵ ହସ୍ତି ସେବକ ପ୍ରଭୁଙ୍କ ପୋଷାକ ସଫା କରିବା ପାଇଁ ମହାସେଠୀ ମହାରଜକ ସେବକ ମନ୍ଦିରର ପରିସର ସଫା କରିବା ପାଇଁ କାଳିଆ ମହାର ଇଏ ହଉଛି ସତୀଶ ନିଯୋଗ ଯୋଉ ସେବକ ମାନେ ପ୍ରଭୁଙ୍କର ସେବା କରନ୍ତି। ଏବେ ଆପଣ ମାନେ ଏ ଦିବ୍ୟ ଆତ୍ମା ଭାବୁଥିବେ ପ୍ରଭୁ କଣ ଦୈନନ୍ଦିନ ସେବା ପାଆନ୍ତି? ସେ ଦୈନନ୍ଦିନ ସେବା ଗୁଡିକ କଣ କହିଥିଲି? ଦ୍ୱାର ପିଠା ଭିତର ଶୋଧ ମଙ୍ଗଳ ଆଳତୀ ସିଂହାର ଭୋଗ ତାପରେ ରାତ୍ର ପହୁଡ଼ ଇଏ ହଉଛି ଦୈନନ୍ଦିନ ପ୍ରଭୁଙ୍କର ଦୈନନ୍ଦିନ ଯାତ୍ରା। ଆପଣ ମାନେ ଶୁଣୁଥିଲେ ପ୍ରଭୁଙ୍କର ଦୈନନ୍ଦିନ ନୀତି ଯୋଉ ନୀତିକାନ୍ତି ପ୍ରଭୁଙ୍କର ରହିଛି। ଆଜି ତୃତୀୟ ଶ୍ରୀକ୍ଷେତ୍ର ଆଜି କାହିଁକି ପାଲଟିଛି ଶ୍ରୀକ୍ଷେତ୍ର ନା ବହୁ ଦିନର ଅଭିଳାଷ ଆଜି ପୂର୍ଣ୍ଣ ହୋଇଛି। ଅତୀତରେ 15 ଦିନ ତଳେ ମା ଲକ୍ଷ୍ମୀ ଶୋଭା ପାଉଛନ୍ତି ପୂଜା ପାଉଛନ୍ତି ବିରାଜମାନ ହେଉଛନ୍ତି ଶ୍ରୀମନ୍ଦିର ଭିତରେ। ନୀଳଗିରି ଜଗନ୍ନାଥ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ହୋଇଛି। ହେ ଭକ୍ତ ମାନସ ହେ ଭକ୍ତ ସମାଜ ଆପଣ ଜାଣନ୍ତୁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଆଉ କେବଳ